नमस्कार, प्रश्न काल को स्वागत करुछि मु शांतिभूषण। आज प्रश्न काल प्रसंग रहिछि ओबीसी को काहिंकी नाही। गत काले आपण माने जानिथिबे राज्य कैबिनेट एक गुरुत्वपूर्ण निष्पत्ति देछि, सरकारी स्कूल ले पढ़ुथिबा पिला मानकु मेडिकल एवं इंजीनियरिंग रे नाम लेखा पई संरक्षण सुविधा करा जिवो, किंतु निर्दिष्ट भाव में केते परसेंट संरक्षण करा जिवो ता वर्तमान सुधा स्थिर होइ नथिले मध्य सरकार कहिछन्ति कि बा कैबिनेट रे प्रस्ताव पारित होइ छै, एतिपे एक कमिटी गठन करा जिवो एवं कमिटी रे सुपारिश को आसंता शिक्षा वर्ष रु कार्यकारी करा जिवो। किंतु एहा को नै विवाद आरंभ होइ छै। बीजेपी प्रश्न उठौ छै जे जो केन्द्र द्वारा जो प्रस्ताव दिया जाइथिला संरक्षण पे शिक्षा कथा कहंतु बा चाकरी कथा कहंतु 27% ओबीसी मानक पई ताकु सरकार प्रथमे लागू करंतु एवं ए जो नुवा निष्पत्ति नैछन बा कैबिनेट जाकु पारित करछि सेतरे आंतरिकता नहीं, स्पष्टता नहीं। आम यही प्रसंग को नहीं आलोचना करवा आम सहित पूर्वतन मंत्री श्रीकांत जेना रही है, बीजेपी साधारण संपादिका लेखाश्री सामंत सिंह रही है, पीसीसी मुखपात्र सुदर्शन दास सामिल हे। समस्त को स्वागत करुच्ची आलोचना को। लेखाश्री मैडम, प्रथम आपण आलोचना को आरंभ करने चाहिए, जेहेतु आज सांबादिक सम्मेलन कर आप सरकार को ये निष्पत्ति को लेकिन प्रश्न उठाई कहीं आपण प्रश्न रही प्रकृत एथे स्पष्टता नहीं। मूल कथा हूँ जहाँ बीजेपी अभियोग करुच्ची जे सरकारी स्कूल जहाँ भित्तिभूमि रही इंजीनियरिंग कॉलेज रे पिला जब मुह फेर नौते सरकार ए निष्पत्ति केतर जुक्तियुक्त और द्वितीय कथा हूँ केन्द्र जो प्रस्ताव देता केन्द्र जहाँ कही सरकार को लागू करने ओबीसी मानक शिक्षा क्षेत्र में चाकरी क्षेत्र में 27% संरक्षण व्यवस्था लागू करने कि सरकार लागू करना। लेखाश्री मैडम, सरकार निष्पत्ति को समस्ते स्वागत करुछन्ति, गोटे पक्षरे बीजेडी आकु नै उत्सव मनाउछि एवं यदि देखिबे शिक्षाविद मान मते स्वागत करुछन्ति, किंतु बीजेपी काहे आकु विरोध करुछि, विरोध करिवार कारण कोन? देखंतु राज्य सरकार गोटे छळना करुछन्ति, प्रकृतरे ओबीसी बा जो माने पछुआ वर्ग अछन्ति स्कूल रे पाठ पढ़ुचन्ति पछुआ वर्गर मेधावी छात्र छात्री ताकु साहाज्य करिवारे कौनसी आंतरिकता नाही राज्य सरकारंकर। आमे एथि पई कहुचु काई कि ना ऑलरेडी सरकार केन्द्र सरकार 30 वर्ष हबो ओबीसी मानंक पई कि 27% एवं 2 वर्ष हबो मोदी सरकार आसला परे इकोनॉमिकली वीकर सेक्शन जो मैंने आर्थिक दृष्टि दुर्बल तक 10% संरक्षण रखि सारी बाकी ओडिशा सरकार को पाखरे से स्वाधीनता अच्छी एससीबीसी वर्ग को चिन्हट कर संरक्षण करने राज्य सरकार एत वर्ष हम ये संरक्षण गुड़ा कहीं करना जदि करते कौ मैंने उपकृत होता यही वर्गर पिला माने ही पढ़ुचंती मुख्यतः अधिकांश सरकारी स्कूल मानकरे तो आज जो पिला मानकर संरक्षण कथा कहउचंती मुख्यमंत्री से माने तो ऑलरेडी उपकृत हितांदे तो सेटा न करिकिरी जोटा मूल आईन सम्मत पुणी ये जो ओबीसी एससीबीसी ईडब्ल्यूएस जो इकोनॉमिकली वीकर सेक्शन एमानस ए सबू वर्गर रिजर्वेशन होउचि संवैधानिक दृष्टि रु आइन सम्मत किंतु आपण उद्भट उपदेश काय कहउचोंती। लेखाश्री मैडम, आपण कहउचोंती ये निष्पत्ति जदि ए निष्पत्ति ठीक अछि दाबी आपणकर पर कथा आपणकर जो दाबी अछि ता तो पर कथा, किंतु ए निष्पत्ति को आपण उद्भट काय कहउचोंती माने ए उद्भट उपदेश सरकार को किए देला एमिति कथा आपण काय पजरउचोंती? देखंतु जेतेबेले गोटे वर्ग को दिया जाए रिजर्वेशन ताले सर्वप्रथमे आमको संविधान को देखिया को पड़िबो संविधान अनुसार कौन है संविधान अनुसार जहा जहा रिजर्वेशन दिया है छि पछड़ा वर्ग को आगु को नबा पाई कि जोटा होउचि मूलतः कॉन्स्टिट्यूशन रो धारा 15(4) एवं 16(4) अनुसार ताकु लागू न करिकी कौन पर राज्य सरकार लागू न करिसेंति राज्य सरकार कहतु ओडिशा रे प्राय पाखापाखी 60% होचंति ओबीसी तो तांको सरकार जो रिजर्वेशन रो प्रक्रिया ऑलरेडी रही लागू न करिकिरी वीकर सेक्शन मानक लगे 10% अच्छी लागू न करी से सब लागू कर किए उपकृत होता कहूँ ठीक अच्छे मुझे श्रीकांत जेना पूर्वतन मंत्री आम सब जोड़ी श्रीकांत बाबू जो कैबिनेट रे गत काली प्रस्ताव पारित हो कैबिनेट जहाँ को मोहर मारी अनेक प्रश्न उठू उठू सरकार ये मेडिकल कॉलेज एवं इंजीनियरिंग कॉलेज रे नाम लेखापाई संरक्षण व्यवस्था प्रथम सृष्टि करि पारिबे ना नाही ताकर ये क्षमता परिसर भुक्त ना नाही ये हूँ प्रथम कथा। द्वितीय कथा हूँ जहाँ
ବିଜେପି ବା ଅନ୍ୟମାନେ ଦାବି କରୁଛନ୍ତି କେନ୍ଦ୍ରର ଯାହା ରହିଛି ନିୟମ ଯେ 27% ଓବିସିମାନଙ୍କ ପାଇଁ ସଂରକ୍ଷଣ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ତାକୁ ପ୍ରଥମେ ଲାଗୁ କରାଯିବା ଦରକାର। ପ୍ରଥମେ ଆପଣ କୁହନ୍ତୁ ଏ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀକାନ୍ତ ବାବୁ? ଶ୍ରୀକାନ୍ତ ବାବୁ ଯଦି ଆପଣ ଶୁଣିପାରୁଛନ୍ତି ମୋର ଆପଣଙ୍କୁ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଗତକାଲି ସରକାର ଯେଉଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରିଛନ୍ତି ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସରକାର ଏକ ନିଷ୍ପତ୍ତି ନେଉଛନ୍ତି ମେଡ଼ିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜରେ ନାମ ଲେଖା ପାଇଁ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦେବେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେ ପରସେଣ୍ଟେଜ୍ ରହିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଏକ କମିଟି ଗଠନ କରାଯିବ, ସେହି କମିଟିର ଆଧାରରେ ସୁପାରିଶରେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ। ଶ୍ରୀକାନ୍ତ ବାବୁ ଆପଣ ଶୁଣିପାରୁଛନ୍ତି ମୋର ଆପଣଙ୍କୁ ପ୍ରଶ୍ନ, ଏଇ ଯେଉଁ ନିଷ୍ପତ୍ତି ସରକାରଙ୍କ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଯୋଗାଯୋଗ ବୋଧହୁଏ ହୋଇପାରିନି, ମୁଁ ପୁଣି ଫେରିବି ଶ୍ରୀକାନ୍ତ ବାବୁ ଆପଣଙ୍କ ପାଖକୁ ଆଉଥରେ ଫେରିବା ପାଇଁ ଚେଷ୍ଟା କରିବି। ଲେଖାଶ୍ରୀ ମ୍ୟାଡ଼ାମ, ଯେଉଁ କଥା ମୁଁ ପଚାରୁଥିଲି ଆପଣଙ୍କୁ ଯେ ବିଜେଡ଼ି ଆକୁ ନେଇକି ଉତ୍ସବ ପାଳୁଛି, ଆପଣ କେମିତି ଦେଖୁଛନ୍ତି ଯେ ସବୁଆଡ଼େ ଆପଣ ଦେଖିଥିବେ ଆଜି ବିଭିନ୍ନ ସ୍ଥାନରେ ସରକାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ଯେମିତି ପିଲାମାନେ ଆଜି ରାସ୍ତାକୁ ଆସିଛନ୍ତି ସେମାନେ ସ୍ୱାଗତ କରୁଛନ୍ତି ଏବଂ ଶିକ୍ଷାବିତମାନେ ମଧ୍ୟ ସ୍ୱାଗତ କରୁଛନ୍ତି, ତାହେଲେ ବିରୋଧ କାହିଁକି? ଦେଖନ୍ତୁ, ବିଜୁ ଜନତା ଦଳ ଏଇଟା ହିଁ ଚାହେଁ, ଯେଉଁଟା ଆଜି ହେଉଛି, ଯେଉଁ ଉତ୍ସବ କଥା କହୁଛନ୍ତି, ଏଇଟା ହିଁ ବିଜୁ ଜନତା ଦଳ ଚାହେଁ ଯେ ସିଏ ଗୋଟେ ୱାହାୱାହ ନେବେ କିଛି ନ କରିକିରି, ଗ୍ରାଉଣ୍ଡରେ କୌଣସି ପ୍ରକାରର ଚେଞ୍ଜ ନ ଆଣିକିରି ୱାହାୱାହ ସବୁ ନେବେ, କିଛି ହାର୍ଡୱାର୍କ ନ କରିକି, ପରିଶ୍ରମ ନ କରିକିରି ଲୋକେ ଭଲ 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 ତାଙ୍କୁ କହିବେ, ଏଇଟା ବିଜୁ ଜନତା ଦଳ ଚାହେଁ। ଏକ୍ଜାକ୍ଟଲି ସେଇଥିପାଇଁ କି ସେମାନେ ସେଟାକୁ କରିଛନ୍ତି। ଯଦି ପ୍ରକୃତରେ ଓବିସି ଆଉ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକମାନଙ୍କୁ, ପଛୁଆ ବର୍ଗର ଲୋକମାନଙ୍କର ପ୍ରକୃତ ସେନ୍ସରେ ଏମାନେ ଚାହିଁଥାନ୍ତି ଯେ ତାଙ୍କର ଅବସ୍ଥା ସୁଧୁରୁ, ଭଲ ହଉ, ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି ସେମାନେ ଉପକୃତ ହୁଅନ୍ତୁ, ରାଜ୍ୟ ସରକାର ଯେଉଁଟା ରହିଛି, ଆପଣଙ୍କ ମନରେ କାହିଁକି ସନ୍ଦେହ ସୃଷ୍ଟି ହେଉଛି? ଯେହେତୁ କେନ୍ଦ୍ର ଯେଉଁ କେନ୍ଦ୍ରର ପ୍ରସ୍ତାବ ଅନୁସାରେ 27% ସେମାନେ ସଂରକ୍ଷଣ ଦେଇନାହାନ୍ତି ଓବିସିକୁ, ସେଇଥିପାଇଁ ନା ଆଉ କିଛି କାରଣ ଅଛି? ନା, ଆପଣ ମତେ କୁହନ୍ତୁ କଣ କାରଣ ଅଛି ଯେ ରାଜ୍ୟ ସରକାର ଓବିସି ମାନଙ୍କ ପାଇଁ କି ସଂରକ୍ଷଣ 27% ଲାଗୁ କରିନାହାନ୍ତି? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଯୋଉ ରହିଛନ୍ତି ତାଙ୍କ ଲାଗି ଯୋଉ 10% ଲାଗୁ କରିନାହାନ୍ତି, କଣ ପାଇଁ କରିନାହାନ୍ତି? କିଏ ଏଥିରେ ଉପକୃତ ହେଇଥାନ୍ତା? ସେଇ ପିଲାମାନେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ପଛୁଆ ବର୍ଗକୁ ବିଲଙ୍ଗ କରୁଛନ୍ତି, ସେଇମାନେ ହିତ ଉପକୃତ ହେଇଥାନ୍ତେ। ଠିକ ଅଛି, ଅଟକଉଛି। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀକାନ୍ତ ବାବୁ, ସରକାରୀ ସ୍କୁଲରେ ପାଠ ପଢୁଥିବା ଗାଁ ଗହଳିର ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସରକାର ଏବେ କ୍ୟାବିନେଟ୍ରେ ଏକ ପ୍ରସ୍ତାବ ପାରିତ କଲେ ଯେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଏ ଦୁଇଟି ପାଠ୍ୟକ୍ରମରେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ, ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ, କିନ୍ତୁ ତା ପୂର୍ବରୁ ଏକ କମିଟି ଗଠନ କରାଯିବ, ସେ କମିଟିର ସୁପାରିଶ ଆଧାରରେ ସରକାର ଏହାକୁ କରିବେ। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ସରକାର ଏଇଟା କରିପାରିବେ ନା କରିପାରିବେ ନାହିଁ? ମୁଁ ବୁଝିପାରୁନି ଗଭର୍ଣ୍ଣମେଣ୍ଟ କ'ଣ କରିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେଉଁ ରିଜର୍ଭେସନ କଥାଟା, ରିଜର୍ଭେସନ ଗୋଟେ ସେଣ୍ଟ୍ରାଲି ଲ ଅଛି ଯେ ରାଜ୍ୟ ଦେଶରେ ଏସ୍ସି, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏବଂ ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ରିଜର୍ଭେସନ। ମୋଟାମୋଟି କଥା ହେଲା ଆମ ରାଜ୍ୟ ଓଡ଼ିଶାରେ ଏଜୁକେସନରେ ଆଦୌ ରିଜର୍ଭେସନ ନାହିଁ, ଏପରିକି ଏସ୍ସି ଏବଂ ଏସ୍ଟି ତାଙ୍କର ସଂଖ୍ୟା ହେଉଛି 38.5%, ହାରାହାରି 40%। ସେମାନଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ମାତ୍ର 20% ରିଜର୍ଭେସନ ଦିଆଯାଇଛି। ସେ ଛାତ୍ରଛାତ୍ରୀମାନେ ବି ଦାବି କରୁଛନ୍ତି ଯେ ଆମର ସଂଖ୍ୟା ଅନୁସାରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଏସ୍ସି ଏସ୍ଟି ପିଲାମାନଙ୍କୁ ରିଜର୍ଭେସନ ମିଳୁଛି ସଂଖ୍ୟା ଅନୁପାତିକ, ସେଇ ହିସାବରେ ଏଠି ରିଜର୍ଭେସନ ଦିଆଯାଉ ତା ବି ଦିଆଯାଉ ନାହିଁ। ଦାଟ୍ ଇଜ୍ ନମ୍ବର ୱାନ୍। ନମ୍ବର ଟୁ, ସାରା ଦେଶରେ ଓବିସି ରିଜର୍ଭେସନ ଇନ୍ ଏଜୁକେସନ 27% ଦେବା ପାଇଁ ସବୁ ରାଜ୍ୟରେ ପ୍ରାୟ ପାଳିତ ହେଉଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ପାଳିତ କରିଛି ବହୁ ବର୍ଷ ଧରି, କିନ୍ତୁ ଓଡ଼ିଶା ରାଜ୍ୟ ତାକୁ ଗ୍ରହଣ କରିନାହିଁ। ତ ମୂଳ କଥା ହେଉଛି ରିଜର୍ଭେସନ ସମ୍ପର୍କରେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ଗାଁ ଗଣ୍ଡାର ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ପାଇଁ ଆମେ ରିଜର୍ଭେସନ ରଖିବୁ। ରିଜର୍ଭେସନ ରାଜ୍ୟ ସରକାରଙ୍କ ହାତରେ, କୋଉ ମେଡ଼ିକାଲ କଲେଜରେ କେତେଟା ସିଟ୍ ଅଛି, କେମିତି ସମାନ ଦେବେ? ନିଟ୍ରେ ଯଦି ପିଲାମାନେ ଠିକ ଭାବରେ ନ ଆସିବେ ତ
ତାହେଲେ ସେମାନେ ଆସିବେ କେମିତି? ଅନ୍ୟ ରିଜର୍ଭେସନ ରାଜ୍ୟ ସରକାରଙ୍କ ପାଖରେ ରହିଲା କୋଉଠି ସେମାନେ ଦେଇପାରିବେ? ଦ୍ୱିତୀୟ କଥା ହେଲା ଇଞ୍ଜିନିୟରିଂ, ଇଞ୍ଜିନିୟରିଂ କଲେଜ ଗୁଡାକ ତ ବର୍ତ୍ତମାନ ସିଟ୍ ଖାଲି ପଡିଛି, କେହି ଯାଉନାହାନ୍ତି ଇଞ୍ଜିନିୟରିଂ ପଢିବା ପାଇଁ। ଏବଂ ସେଠି ଯୋଉମାନେ କହୁଛନ୍ତି, ଧରନ୍ତୁ ଏଠି ଆମର ଓଡ଼ିଶାରେ ଇଞ୍ଜିନିୟରିଂ କଲେଜ ଗୁଡିକ ବନ୍ଦ ହେବାକୁ ଲାଗିଲାଣି ବହୁ ବର୍ଷ, ଗତ ଆଠ ଦଶ ସାତ ଆଠ ବର୍ଷ ହେଲା କି ପାଞ୍ଚ ଛଅ ବର୍ଷ ହେଲା ବନ୍ଦ ହଉଛି, କାରଣ ପିଲା ଆସୁନାହାନ୍ତି ନର୍ମାଲି, କାରଣ ଚାକିରି ମିଳୁନାହିଁ ବୋଲି। ଆଜ୍ଞା, ତ ମେନ୍ କଥା ହଉଛି ମେଡିକାଲ କଲେଜ। ମେଡିକାଲ କଲେଜରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ କେତୋଟି ସିଟ୍ ଅଛି ଏବଂ ରାଜ୍ୟ ସରକାରଙ୍କର ଅଧିକାର କ୍ଷେତ୍ର ଭିତରେ ସେ ରହୁଛି କି, ଏଟାକୁ ବାହାରକୁ ଜଣାପଡୁଛି ଯେ ଗାଁ ଗଣ୍ଡାର ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି ଯୋଉ ପିଲାମାନେ ମେଧାବୀ ଛାତ୍ରଛାତ୍ରୀ ମାନେ, ସେମାନଙ୍କୁ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର କୋଚିଂ କାହିଁ ଆରମ୍ଭ କରୁନାହାନ୍ତି? ନାଇଁ, ଆପଣଙ୍କ କହିବା କଥା, ଯଦି ସରକାରଙ୍କ କ୍ଷମତା ନାହିଁ ତାହେଲେ କ୍ୟାବିନେଟରେ ପ୍ରସ୍ତାବ ପାରିତ କରି ଏଇଟା କେବଳ ଲୋକ ଦେଖାଣିଆ ଏମିତି କରିପାରିବେନି ସରକାର? ନା, ରାଜ୍ୟ ସରକାର ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ। ରାଜ୍ୟ ସରକାର କେବଳ ଗୋଟେ ପ୍ରସ୍ତାବ ପାସ୍ କରି ଲୋକଙ୍କୁ ଜଣେଇବା ପାଇଁ ଯେ ଆମେ ୱି ଆର୍ କନ୍ସର୍ନ ଏତିକି କହିବାକୁ ଯଦି ଚାହୁଁଛନ୍ତି ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲି ଏ କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୋଉ ହିସାବରେ ଆଇନିତ କରାଯାଇପାରିବ ସେ ସମ୍ପର୍କରେ ରାଜ୍ୟ ସରକାର କହୁନାହାନ୍ତି କାହିଁକି? ଗୋଟେ କମିଟି ବସେଇଦେବେ, କମିଟି ରେକମେଣ୍ଡେସନ କରିବ, ତାପରେ କମିଟିର ରେକମେଣ୍ଡେସନକୁ ପୁଣି କ୍ୟାବିନେଟକୁ ଯିବ, କ୍ୟାବିନେଟର ଅଧିକାର ଭିତରେ କେତୋଟି ସିଟ୍ ଅଛି ଯାହାକୁ ସେ କରିପାରିବେ? ଯଦି ଆମେ ଅଲ୍ ଇଣ୍ଡିଆରେ ଯେପରି ଧରନ୍ତୁ ତାମିଲନାଡୁରେ, ସେ ତାମିଲନାଡୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ଆମେ ନିଟ୍ ଏକ୍ଜାମକୁ ଆମେ ଯଦି ଯିବୁ ତାହେଲେ ଆମେ ଅସୁବିଧାରେ ପଡୁଛୁ, ଆମକୁ ରାଜ୍ୟ ଭିତରେ ଆମର ସିଟ୍ ଗୁଡାକୁ ଆମେ ରିଜର୍ଭ ରଖିବୁ, ସେଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଏ ରାଜି ହେଇନାହିଁ। ତ ବର୍ତ୍ତମାନ ରାଜ୍ୟ ସରକାର ସେ ସମ୍ପର୍କରେ ତାଙ୍କର ସ୍ପଷ୍ଟ କରନ୍ତୁ। ନିଶ୍ଚିତ ଭାବରେ ସରକାର ସ୍ପଷ୍ଟତା ଆଣିବା ଦରକାର। କେବଳ କ୍ୟାବିନେଟରେ ଏତିକି ପ୍ରସ୍ତାବ ପାରିତ ହୋଇଛି ଯେ ଏ ନୀତିଗତ ନିଷ୍ପତ୍ତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କ୍ଷମତା ସମ୍ପନ୍ନ କମିଟି ଗଠନ ହେବ ଏବଂ ଯେଉଁଥିରେ ଶିକ୍ଷାବିତମାନେ ମଧ୍ୟ ରହିବେ। ତିନି ମାସ ମଧ୍ୟରେ ସେ କମିଟି ତାଙ୍କ ରିପୋର୍ଟ ସରକାରଙ୍କୁ ଦେବେ ଏବଂ ଆସନ୍ତା ବର୍ଷରୁ ସେ କମିଟିର ସୁପାରିଶ ଆଧାରରେ କରାଯିବ। ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀକାନ୍ତ ବାବୁ, ଆଉଥରେ ଆସୁଛି ସୁଦର୍ଶନ ଦାସ ଅଛନ୍ତି ପିସିସି ମୁଖପାତ୍ର। ସୁଦର୍ଶନ ବାବୁ, ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରୁଛି ନା ନାହିଁ? ସରକାରଙ୍କର ଯେଉଁ ଏ ନିଷ୍ପତ୍ତି ଯାହାକୁ କହୁଛନ୍ତି ସେମାନେ ଐତିହାସିକ ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଉପରେ ଯାହା ଟିପ୍ପଣୀ ଦେଲେ ଶ୍ରୀକାନ୍ତ ଭାଇ, ଅତ୍ୟନ୍ତ ଯଥାର୍ଥ ଟିପ୍ପଣୀ ସେ ଦେଇଛନ୍ତି। ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଯୋଉ ସବୁ ପ୍ରଶ୍ନ ଗୁଡିକ ଆଉ ଛିଡ଼ା ହଉଛି ତାକୁ ସରକାର ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଇ ନାହାନ୍ତି ଏବଂ ସ୍ପଷ୍ଟୀକରଣ ଦେବା କ୍ଷେତ୍ରରେ ସରକାର ଯେ ଅସମର୍ଥ ହେବେ ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଏକଥା କହିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ରାଜ୍ୟ ସରକାରଙ୍କୁ ଦେଖିବେ ଆପଣ, ବର୍ତ୍ତମାନର ବିଜେଡି ସରକାର ଗତ 20-22 ବର୍ଷ ଧରିକି ଆମ ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷାକୁ ତାକୁ ଐତିହାସିକ ବିପତ୍ତି ଭିତରକୁ ଠେଲି ଦେଇଛନ୍ତି। ଐତିହାସିକ ବିପତ୍ତି ଭିତରକୁ ଠେଲି ଦେଲା ପରେ ଆଜି ଐତିହାସିକ ନିଷ୍ପତ୍ତି ନାଁରେ ଯୋଉ କଥା କହୁଛନ୍ତି ତାହା ବାସ୍ତବରେ ଏକ ପ୍ରତାରଣା ବ୍ୟତୀତ ଆଉ କିଛି ନୁହଁ। ମୁଁ ଏଇଥିପାଇଁ କହିବି ପ୍ରତାରଣା, ଆପଣ ଯଦି ଦେଖିବେ ଆମ ରାଜ୍ୟରେ ଏଇ ଗତ କିଛି ବର୍ଷ ଧରିକି ଯୋଉ ସ୍କୁଲ ଗୁଡିକ ବନ୍ଦ ହଉଛି, ମୁଁ ଅନେକ ସ୍କୁଲ ୟା ଭିତରେ ଦେଖୁଛି ଯୋଉ ଗୁଡିକ ସ୍କୁଲ ବନ୍ଦ ହବା ପରିପ୍ରେକ୍ଷୀରେ ଆସି ପହଞ୍ଚିଛି ଏବଂ ସେ ବନ୍ଦ ହବାର କାରଣଟା କଣ, ବନ୍ଦ ହବାର କାରଣ କେହି ଖୋଜୁନାହାନ୍ତି। ବନ୍ଦ ହବାର କାରଣ ନ ଖୋଜିକି ଏବଂ କୋଉ କନସଲ୍ଟିଂ ଫାର୍ମ ଯୋଉ ଅଛି ସବୁ କନସଲ୍ଟିଂ ଫାର୍ମଙ୍କ କଥାରେ ବା ଯୋଉ ଆମର ନୀତି ଆୟୋଗଙ୍କ ପରାମର୍ଶ ଅନୁସାରେ ଆମ ରାଜ୍ୟ ସରକାର ହଜାର ହଜାର ସ୍କୁଲକୁ ବନ୍ଦ କରୁଛନ୍ତି। ସେମାନଙ୍କର ଯୋଉ ପିଲାମାନଙ୍କର ଯୋଉ ମୌଳିକ ଅଧିକାର ଅଛି ପାଠ ପଢିବାର ଅଧିକାର, ଯୋଉ ଏପରିକି ଯୋଉ ନେବରହୁଡ୍ ସ୍କୁଲ କଥା କୁହାଯାଉଛି ରାଇଟ୍ ଟୁ ଏଜୁକେସନ ଆକ୍ଟ ଭିତରେ, ଏ ସବୁ କଥାକୁ ଜଳାଞ୍ଜଳି ଦେଇକି ରାଜ୍ୟ ସରକାର ଏଭଳି ଭାବରେ କାମ କରୁଛନ୍ତି ଯୋଉଥିରେ କି ଆମର ଶିକ୍ଷା ବ୍ୟବସ୍ଥା ତଳ ସ୍ତରର ଯୋଉ ଶିକ୍ଷା ବ୍ୟବସ୍ଥା ଯାହାକି ମୂଳଦୁଆ ଯାହାକୁ କୁହାଯାଏ, ଫାଉଣ୍ଡେସନ ଯାହାକୁ କୁହାଯାଏ, ଏହାକୁ ଖତମ କରୁଛନ୍ତି। ଏବଂ ଏଇଟା ଖତମ ହେଇଯାଉଛି ଯେତେବେଳେ ଫାଉଣ୍ଡେସନରେ ଯେତେବେଳେ ଖତମ ହେଇଯାଉଛି, ଏଠି ଲଲିପପ୍ ଦେଖେଇକି କହୁଛନ୍ତି କଣ ନା ଇଞ୍ଜିନିୟରିଂ କଲେଜରେ କି ମେଡିକାଲ କଲେଜ ମେଡିକାଲ ସିଟ୍ ପାଇଁ ରିଜର୍ଭେସନ କରିଦେବେ ବୋଲି। କୋଉଠି ତୁମେ କେମିତି କରିବ କେମିତି? ତୁମେ ତୁମେ ତୋ ପାଖରେ ସେଇ ଯୋଉ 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 ମାନେ ଯୋଉ ଇଏ ଅଛି ଯୋଉ ମାନେ ଗୋଟେ ରାଜ୍ୟ ସରକାର ଗୋଟେ ଯୋଉ ନିଟ୍ ପରୀକ୍ଷା ହୁଏ ବା ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ,
ତାର ଉପରେ ନିୟନ୍ତ୍ରଣ ଅଛି କି ଗୋଟେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ଅଛି କି, କୋଟାକୁ ସେ ନିଜେ ନିର୍ଦ୍ଧାରଣ କରିପାରିବେ କି, ଆଜି ପର୍ଯ୍ୟନ୍ତ ଓବିସିକୁ ତୁମେ ଦେଇପାରିଲ କି, ତାଙ୍କୁ ରିଜର୍ଭେସନ ଦେଇପାରିଲ କି, ଏ ସମସ୍ତ ପ୍ରଶ୍ନ ଗୁଡିକ ଅଛି। ଯାହାର ଉତ୍ତର ଦେବା ସରକାର ଉତ୍ତର ଦେବା ଦରକାର ବୋଲି ଆପଣ କହୁଛନ୍ତି, ଶ୍ରୀକାନ୍ତ ବାବୁ ମଧ୍ୟ ସେ କଥା କହୁଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ ଆପଣ ମଧ୍ୟ ସରକାରଙ୍କ ପାଖରୁ ଉତ୍ତର ଦାବି କରୁଛନ୍ତି, କିନ୍ତୁ ଆଜି ବିଜେଡ଼ି ସାମ୍ବାଦିକ ସମ୍ମିଳନୀ କହିଛି ଯେ ଇଏ ଐତିହାସିକ ନିଷ୍ପତ୍ତି ସମସ୍ତେ ସ୍ୱାଗତ କରୁଛନ୍ତି, ବିଜେପି କାହିଁକି ଆକୁ ସହିପାରୁନାହିଁ, ଯେହେତୁ ଐତିହାସିକ ନିଷ୍ପତ୍ତି ସେଇଥିପାଇଁ ବିଜେପି ସହିପାରୁନାହିଁ, ବିଜେଡ଼ି ଏଇଆ କହିଛି। କିନ୍ତୁ ଯେଉଁ କଥା ଶ୍ରୀକାନ୍ତ ବାବୁ କହୁଥିଲେ, ପ୍ରକୃତରେ ସରକାରଙ୍କର କ୍ଷମତା ଏହା ରହିଛି ନା ନାହିଁ, କେତେ ସିଟ୍ ରହିଛି ଯାହା ସଂରକ୍ଷଣ କରିପାରିବେ ସରକାର, ସରକାର ଚାହିଁଲେ କରିପାରିବେ ନା ନାହିଁ, ତ ଏସବୁ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ କୁହାଯାଇନାହିଁ, ଏଇଥିପାଇଁ ଯେହେତୁ ସରକାର କହିଛନ୍ତି ଏକ କମିଟି ଗଠନ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଶିକ୍ଷାର ଭିତ୍ତିଭୂମି ବା ଇଞ୍ଜିନିୟରିଂ ସ୍କୁଲରୁ ବା ଇଞ୍ଜିନିୟରିଂ କଲେଜରୁ ପିଲାମାନେ ଯେଉଁ ମୁହଁ ଫେରେଇ ନେଉଛନ୍ତି, ସେଇଥିପାଇଁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ବନ୍ଦ ହେବା ଅବସ୍ଥାକୁ ଆସିଲାଣି, ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ହେବା ଅବସ୍ଥାକୁ ଆସିଲାଣି। ତ ସରକାର ଯାହା କହୁଛନ୍ତି ଯେ ଏଇ କ୍ଷେତ୍ରରେ ସ୍କୁଲରେ ଉପସ୍ଥାନ ବଢ଼ିବ ଏବଂ ପିଲାଙ୍କ ଆତ୍ମବିଶ୍ୱାସ ବଢ଼ିବ ଗାଁ ଗହଳିର ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏ କଥାରେ ଆପଣ ରାଜି ହେଉଛନ୍ତି ନା ହେଉନାହାନ୍ତି? ଦେଖନ୍ତୁ, ସ୍କୁଲରେ ମୁଁ ଆଗରୁ ବି କହିଛି, ସ୍କୁଲକୁ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ କି ଆମକୁ ସର୍ବପ୍ରଥମେ ଶିକ୍ଷାର ମାନଦଣ୍ଡକୁ ଇମ୍ପ୍ରୁଭ କରାଇବାକୁ ପଡ଼ିବ, ସ୍କୁଲର ଭିତ୍ତିଭୂମି ବଢ଼ାଇବାକୁ ପଡ଼ିବ, ଟିଚରମାନଙ୍କର କ୍ୱାଲିଟି ବଢ଼ାଇବାକୁ ପଡ଼ିବ। ଏବେ ଦେଖନ୍ତୁ, କେବଳ ସ୍କୁଲ ବନ୍ଦ ହେବାକୁ ବାହାରିନି, ବିଇଡି ଇନଷ୍ଟିଚ୍ୟୁଟ୍ ବି ବନ୍ଦ ହେଲାଣି, ତେଣୁ କୋଉଠୁ ଭଲ ଟିଚର କୋଉଠୁ ଆସିବେ? ଆଉ ସ୍କୁଲ ମାନଙ୍କରେ ଆପଣ ଦେଖନ୍ତୁ, ଅଧିକାଂଶ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, କୋଉଠି ଶୌଚାଳୟ ଫେସିଲିଟି ନାହିଁ, ଲାଇବ୍ରେରୀ ନାହିଁ, ଲ୍ୟାବ ନାହିଁ, କୌଣସି ପ୍ରକାରର ସୁବିଧା ରାଜ୍ୟ ସରକାର ଯୋଗାଇ ଦେଇପାରିନାହାନ୍ତି। କ୍ରମାଗତ ଭାବରେ ମ୍ୟାଡମ, ଗୋଟେ ପଟେ ପ୍ରାଥମିକ ସ୍କୁଲ ବା ସରକାରୀ ସ୍କୁଲରେ ଭିତ୍ତିଭୂମି ନାହିଁ, ଏ ସତ କଥା, ଆମ ପାଖରେ ତଥ୍ୟ ମଧ୍ୟ ଅଛି ଯାହା ବିଧାନସଭା ସରକାର ଦେଇଛନ୍ତି। କିନ୍ତୁ ସରକାରଙ୍କ ଯୁକ୍ତି ହେଉଛି ଯେ ସହରରେ ଯେହେତୁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେଠି ତାଲିମ ଭାବେ ସୁବିଧା ଅଛି, କୋଚିଂ ସେଣ୍ଟର ଅଛି, ସେଥିପାଇଁ ପ୍ରବେଶିକା ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ଗାଁ ଗହଳିର ପିଲାମାନଙ୍କ ପାଇଁ ସେ ସୁବିଧା ନାହିଁ। ତେଣୁ ଗୋଟେ ପ୍ରବେଶିକା ପରୀକ୍ଷାରେ ଗୋଟେ ଅସମାନତା ରହୁଛି, ତେଣୁ ସେଇ ଅସମାନତାକୁ ଦୂର କରିବା ଏବଂ ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ ଶାନ୍ତିବାବୁ, ସ୍କୁଲ ଏଜୁକେସନଟା ତଳୁ ଉପରକୁ ନା ଉପରୁ ତଳୁ? ଆପଣ ଯଦି ଇଞ୍ଜିନିୟରିଂ ବା ମେଡିକାଲରେ ସିଟ୍ ରିଜର୍ଭ କରିବେ, ପିଲାଟା ଇଞ୍ଜିନିୟରିଂ ବା ମେଡିକାଲ ତ 12 କ୍ଲାସ ପରେ ହିଁ ଯିବ ନା, 6 କ୍ଲାସରେ ତ ଯିବନି କି 7 କ୍ଲାସରେ ଯିବନି କି 8 କ୍ଲାସରେ ଯିବନି, ତେଣୁ ସେଇ ଯୋଉ ଜାଗା ଗୁଡା 1, 2, 3, 4, 5, 6, 7, 8, 9, 10 ୟାକୁ ତ ଆମକୁ ସୁଧାରିବାକୁ ପଡିବ, ତେଣୁ ୟାକୁ ସୁଧାରିବା ପାଇଁ କି ରାଜ୍ୟ ସରକାର କିଛି କରିନାହାନ୍ତି। ଆଉ ଯଦି ପିଲାଙ୍କର ସୁରକ୍ଷା ଚାହୁଁଛନ୍ତି ଶିକ୍ଷା ହାୟର ଏଜୁକେସନରେ, ତାହେଲେ ଯୋଉ ଯୋଉ ମାଧ୍ୟମ ରହିଛି ପାରମ୍ପରିକ ଢାଞ୍ଚାରେ ଯୋଉ ସମ୍ବିଧାନର ସ୍ୱୀକୃତି ଥିବା ଯୋଉ ରିଜର୍ଭେସନ ଗୁଡାକ, ତାକୁ ରାଜ୍ୟ ସରକାର କଣ ପାଇଁ କି ଆଜି ଯାଏଁ ଲାଗୁ କରିନାହାନ୍ତି, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିଦିଏ, ଇଏ ଉଦ୍ଭଟ ଚିନ୍ତାଧାରା ତାଙ୍କର କୋଉଠୁ ଆସିଲା, ଇଏ ସବୁ ତାମିଲନାଡୁର ମଡେଲକୁ ଏଇଠି ଆପଣାଇବା ପାଇଁ କି ଚାହୁଁଛନ୍ତି। ଯେମିତି ଏବେ କିଛି ଦିନ ତଳେ ତାଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ରେ ହିନ୍ଦୀ ଭାଷାକୁ ଗାଳି ଦେଲେ, ଓଡ଼ିଆକୁ ଭଲ କହିଲେ ବହୁତ ବଢିଆ, ତାମିଲନାଡୁର ଏଇ ମଡେଲ ଅଛି, ବହୁତ ଭଲ ପାଉ, କିନ୍ତୁ ତାମିଲନାଡୁର ଏଇ ମଡେଲ ଅଛି, ମୁଁ କହୁଛି ଆପଣଙ୍କୁ, ମୁଁ ଟିକେ କହୁଛି ଆପଣଙ୍କୁ, ତ ଓଡ଼ିଆକୁ ଭଲ କହିବାକୁ ଯାଇକି ହିନ୍ଦୀକୁ ଗାଳି ଦେବା, ଇଏ ଯେମିତି ତାମିଲନାଡୁରୁ ଶିଖିଛନ୍ତି ଠିକ ଏକ୍ଜାକ୍ଟଲି ସେମିତି ଏଇ ଯୋଉ ମେଡିକାଲ ଆଉ ଇଞ୍ଜିନିୟରିଂରେ ଏଣ୍ଟ୍ରାନ୍ସ ରେ ସଂରକ୍ଷଣ କଥା କହୁଛନ୍ତି, ଇଏ ମଧ୍ୟ ତାମିଲନାଡୁ ପାଖରୁ ଶିଖିଛନ୍ତି। ମୁଁ ଆପଣଙ୍କୁ କହିଦିଏ, ତାମିଲନାଡୁରେ କିନ୍ତୁ କ'ଣ ଆଣିଛନ୍ତି, ଯେ ଯୋଉମାନେ ନିଟ୍ କ୍ଲିୟର କରିଥିବେ, ଏଠି ଶ୍ରୀକାନ୍ତ ଜେନା ମହୋଦୟ ଏଠି ସେଇ କଥା ହିଁ କହୁଥିଲେ, ଯୋଉମାନେ ନିଟ୍ କ୍ଲିୟର କରିଥିବେ ତାଙ୍କ ଭିତରୁ 7.5% ପିଲାଙ୍କ ଲାଗି ସରକାରୀ ସ୍କୁଲରୁ ସଂରକ୍ଷଣ ଯିବ। ଯେହେତୁ ସରକାରୀ ସ୍କୁଲ ପାସ୍ କରିଥିବା ପିଲା କ୍ୱାଲିଫାଇ କରିପାରୁନାହାନ୍ତି, ତେଣୁ ଯୋଉମାନେ ନିଟ୍ କ୍ୱାଲିଫାଇ କରିଥିବେ ତାଙ୍କ ଭିତରୁ 7.5% ସେମାନେ ସରକାରୀ ସ୍କୁଲରୁ ନେବେ, ଏମିତି ସେମାନେ କରିଛନ୍ତି। କିନ୍ତୁ ଓଡ଼ିଶାରେ ଯୋଉଟା କରିଛନ୍ତି ସେଥିରେ ନିଟ୍ର କୌଣସି ରେଫରେନ୍ସ ବି ନାହିଁ, ନିଟ୍ କ୍ୱାଲିଫାଇଡ୍ କି ନିଟ୍ ନଟ୍ କ୍ୱାଲିଫାଇଡ୍ ଏମିତି କୌଣସି ରେଫରେନ୍ସ ନାହିଁ, ସିଧାସଳଖ କହିଛନ୍ତି ଯେ ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ରିଜର୍ଭେସନ ରହିବ। ଆମର କହିବା କଥା ହେଲା, ଯୋଉ ରିଜର୍ଭେସନ ଅଲରେଡି ଅଛି, ସମ୍ବିଧାନର ଅନୁମୋଦନ ପାଇକି ରହିଛି, ତାକୁ କଣ ପାଇଁ କି ତମେ ଆଜି ଯାଏଁକେ ଲାଗୁ କରୁନାହାନ୍ତି ପିଲାମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ଅଛି, କଣ କହିଲେ, କେଉଁଠି ଅସୁବିଧା ରହିଛି ସରକାର କାହିଁକି ଲାଗୁ କରୁନାହାନ୍ତି? ଯେତେବେଳେ ନ୍ୟାସନାଲ କମିଶନ ଫର ବ୍ୟାକୱାର୍ଡ ଭଗବାନ ଲାଲ ସାହାଣୀ ଆସିଥିଲେ,
ଏ ଫେବୃଆରୀ ମାସରେ, ସେତେବେଳେ ମଧ୍ୟ ସେ ସରକାରଙ୍କୁ ଏକଥା କହିଥିଲେ ଯେ ଯେହେତୁ ଓବିସି ପପୁଲେସନ୍ ରାଜ୍ୟରେ 54%ରୁ ଅଧିକା ହେବ ଏବଂ ସେତେବେଳେ ମଧ୍ୟ ଓବିସି କମିଶନ ନଥିଲା, ପରବର୍ତ୍ତୀ ସମୟରେ ସରକାର ଓବିସି କମିଶନ ଗଠନ କଲେ, କିନ୍ତୁ କାହିଁକି ଲାଗୁ କରୁନାହାନ୍ତି, କ'ଣ କାରଣ ହୋଇଥାଇପାରେ? ଦେଖନ୍ତୁ ଦେଖନ୍ତୁ ରାଜ୍ୟ ସରକାର କୌଣସି ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଆକ୍ଚୁଆଲି ମୌଳିକ ସୁଧାର ଆଣିବା ପାଇଁକି ସିଷ୍ଟମରେ, ବିଲକୁଲ ବି ନାହିଁ। ତାଙ୍କୁ ୱାହାୱା ଦରକାର, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ଭାରି ଖୁସି ଯେ କିଛି ପିଲାଙ୍କୁ ଆଣିକିରି ପ୍ରାୟୋଜିତ ପ୍ରଶଂସା ଗୋଟେଇ ପାରିଛନ୍ତି, ସେଥିପାଇଁ ସେ ଭାରି ଖୁସି। କିନ୍ତୁ ଦେଖନ୍ତୁ ଯେବେ ଯାଏଁକେ ଆମେ ମୌଳିକ ସୁଧାର ନ ଆଣିବା, ସିଷ୍ଟମକୁ ଇମ୍ପ୍ରୁଭ୍ ନ କରିବା, ସ୍କୁଲ ଏଜୁକେସନର ପ୍ରକ୍ରିୟାକୁ ଇମ୍ପ୍ରୁଭ୍ ନ କରିବା, ଭଲ ଟିଚର୍ସକୁ ଆଟ୍ରାକ୍ଟ ନ କରିବା, ଭଲ ଟିଚର ଆଟ୍ରାକ୍ଟ ନହେଲେ ଭଲ ଷ୍ଟୁଡେଣ୍ଟ କେବେ ବି ବାହାରି ପାରିବେନି। ତେଣୁ ଇଏ କୌଣସି ମ୍ୟାଜିକ୍ ନୁହଁ ଯେ ଆପଣ ଏଇ କ'ଣ ଟପ୍ ଡାଉନ୍ ଆପ୍ରୋଚ୍ ଡଜ୍ ନଟ୍ ୱାର୍କ। ଉପରୁ ଆପଣ କହିବେ ମୁଁ ଆଇଏଏସ୍ରେ ରିଜର୍ଭେସନ୍ କରିଦେବି ତାହେଲେ ଭଲ ପିଲା ସରକାରୀ ସ୍କୁଲରେ ପଶିବେ, ହବ କି? କାଲିକୁ ସରକାର କହିବେ ଇଞ୍ଜିନିୟରିଂ ମେଡିକାଲରେ ତ ରିଜର୍ଭେସନ୍ ହେଇଗଲା, ନିଶ୍ଚିତ ଭାବରେ ତଳେ ଭିତ୍ତିଭୂମି ନଷ୍ଟ ଜାଣି ଉପରେ ସଂରକ୍ଷଣ କଲେ ତାହା କେତେ ଦୂର ଫଳପ୍ରଦ ହବ, ସମସ୍ତ ମନରେ ସେହି ପ୍ରଶ୍ନ ଉଙ୍କି ମାରୁଛି। ସୁଦର୍ଶନ ବାବୁ, ଆପଣ ମଧ୍ୟ ସେ କଥା କହୁଥିଲେ ଯେ ଭିତ୍ତିଭୂମି କଥା ଆସୁଛି ଏଠି, ଯାହା ସରକାରୀ ତଥ୍ୟ କହୁଛି ପାଖାପାଖି 7772 ସ୍କୁଲ ବନ୍ଦ ହେବା ପାଇଁ ଯାଉଛି। ଆଉ ଯଦି ଇଞ୍ଜିନିୟରିଂ କଲେଜ କଥା ଦେଖିବେ ଆପଣ, 91953 ସିଟ୍ ପାଖାପାଖି ଖାଲି ପଡ଼ିଛି ଡିପ୍ଲୋମାକୁ ମିଶାଇଲେ। ତ ଇଏ ତଥ୍ୟ ହିଁ ବୟାନ କରୁଛି, ଇଏ ତଥ୍ୟ ହେଉଛି ସରକାରଙ୍କ ତଥ୍ୟ, ଇଏ ତଥ୍ୟ ହିଁ ବୟାନ କରୁଛି ଯେ ମୂଳରୁ ଭିତ୍ତିଭୂମି ସଜଡ଼ା ଯାଉନାହିଁ। ଯଦି ମୂଳରୁ ଭିତ୍ତିଭୂମି ସଜଡ଼ା ଯାଉନାହିଁ ତାହେଲେ ଯେଉଁ ଅସମାନତା କଥା କହୁଛନ୍ତି ସରକାର ଯେ ମୁହଁ ଫେରାଉଛନ୍ତି ସରକାରୀ ସ୍କୁଲ ପିଲାମାନେ, ତାହେଲେ ସରକାରୀ ସ୍କୁଲ ପ୍ରତି କେମିତି ପିଲାଙ୍କର ଆକର୍ଷଣ ବଢ଼ିବ? ଦେଖନ୍ତୁ ଗୋଟେ ମୌଳିକ କଥା ହଉଛି, ଧର ସପୋଜ ସରକାର କହୁଛନ୍ତି ଯେ ଏଇ ରିଜର୍ଭେସନ କରିଦେଲେ ପିଲାମାନଙ୍କର ବା ଅଭିଭାବକ ମାନଙ୍କର ସରକାରୀ ସ୍କୁଲରେ ପଢିବା ପାଇଁ ତାଙ୍କର ଆଗ୍ରହ ବଢିବ, ଏଇଟା ଯୁକ୍ତି ତ? ଏଇ ଯୁକ୍ତି ଯଦି ସରକାର କହୁଛନ୍ତି, ଆଜ୍ଞା ଆମେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ ଯେ ଆଜ୍ଞା ଆପଣ କେବଳ ଯୋଉ ରିଜର୍ଭେସନ କରିଦେଲେ ଇଏ ମେଡିକାଲ ପାଇଁ ବା ଇଞ୍ଜିନିୟରିଂ ପାଇଁ ଆପଣଙ୍କର କଣ ସେଥିରେ ଯୋଉ ଯୋଉ ଭିତ୍ତିଭୂମି କଥା ଆମେ କହୁଛୁ ବା ଯୋଉଟା ବର୍ତ୍ତମାନ ବଡ ଆଶଙ୍କା ଆମ ଭିତରେ ସୃଷ୍ଟି ହଉଛି ରାଜ୍ୟବାସୀଙ୍କ ଭିତରେ ଯେ ଆମର ମାନେ ବିଦ୍ୟାଳୟ ଶିକ୍ଷା ଏବଂ ଗଣଶିକ୍ଷା ଭୁଷୁଡି ପଡିଲାନି ବୋଲି, ୟାର କଣ ସମାଧାନ ହେଇଯିବ କି? ଆପଣ ଶିକ୍ଷକ ମାନଙ୍କର ନିଯୁକ୍ତିକୁ କାହିଁକି ଯୁକ୍ତି ସିଦ୍ଧ କରୁନାହାନ୍ତି? କାହିଁକି ବିଭିନ୍ନ ପ୍ରକାର ଭେଦର ଯୋଉ ଟିଚର ମାନଙ୍କୁ ରଖୁଛନ୍ତି ସ୍କୁଲରେ, କିଏ ପାରା ଟିଚର କିଏ ଅନ୍ୟ କୋଉ ବର୍ଗର ଟିଚର କାହିଁକି ରଖୁଛନ୍ତି? ଏବଂ ଭିତ୍ତିଭୂମି ଯାହା ରହିବା କଥା ଗୋଟେ ପିଲା ପଢିବା ପାଇଁ ଏକର୍ଡିଂ ଟୁ ରାଇଟ୍ ଟୁ ଏଜୁକେସନ ଆକ୍ଟ ଯାହା କହୁଛି ସେଇ ଅନୁସାରେ ଯୋଉ ଭିତ୍ତିଭୂମି ରହିବା କଥା ଆପଣ ଯୋଗେଇ ପାରିଛନ୍ତି କି? ଆଉ ଗୋଟେ ପ୍ରଶ୍ନ ଯାହା ବିଜେପିର ମୁଖ୍ୟ ବିଜେପିର ସାଧାରଣ ସମ୍ପାଦିକା ଯାହା ଉଠାଉଛନ୍ତି ଯେ 87% ଶିକ୍ଷା କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଓବିସିଙ୍କ ପାଇଁ, ତା ସହିତ ଇକୋନୋମିକ ବ୍ୟାକୱାର୍ଡ କାଷ୍ଟ ପାଇଁ ମଧ୍ୟ ଯେଉଁ 10%, ଆକୁ କାହିଁକି ସରକାର ଲାଗୁ କରୁନାହାନ୍ତି? କେଉଁଠି ନା କେଉଁଠି ଭୟ ରହୁଛି କି ଯେ ଯଦି ଏହାକୁ ଲାଗୁ କରାଯାଏ ତାହେଲେ ଯାହା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି 50%ରୁ ଅଧିକ ହେଇଯିବ, ସେଇଥିପାଇଁ ଲାଗୁ କରୁନାହାନ୍ତି, ନା ଆଉ କିଛି କାରଣ ଅଛି? ନାଇଁ ଦେଖନ୍ତୁ, ଯୋଉ ବିଜେପିର ମୁଖପାତ୍ର ଯାହା କହୁଛନ୍ତି, ସାଧାରଣ ସମ୍ପାଦିକା ଯାହା କହୁଛନ୍ତି, ବିଜେପିର ଦୃଷ୍ଟିଭଙ୍ଗୀ ଏଇ ଯୋଉ ସଂରକ୍ଷଣକୁ ନେଇକି ତାହା ପୁରାପୁରି ଭିନ୍ନ। ଆପଣ ଯଦି ଦେଖିବେ ୟା ପୂର୍ବରୁ ଓବିସି କ୍ଷେତ୍ରରେ ବିଜେପିର ଯୋଉ ଷ୍ଟାଣ୍ଡ ଥିଲା କଣ ଯେ କ୍ରିମି ଲେୟାର କଥା ଓବିସିର ସଂରକ୍ଷଣକୁ ବିଜେପି ଚାହିଁଛି ତାକୁ ବନ୍ଦ କରିଦେବା ପାଇଁ, ଏବଂ ସମାନ କଥା ଏସ୍ସି ଏବଂ ଏସ୍ଟି ପାଇଁ ମଧ୍ୟ ରିଜର୍ଭେସନକୁ ସେ ଉଠେଇ ଦେବାକୁ ଚାହିଁଛନ୍ତି। ଏବଂ ଆପଣ ଯଦି ଦେଖିବେ ଶିକ୍ଷା ନୀତି ଯୋଉ ନୂଆ ଶିକ୍ଷା ଯୋଉ ନ୍ୟାସନାଲ ଏଜୁକେସନ ପଲିସି ନୂଆ ଆସିଛି ସେଇଥିରେ ସଂରକ୍ଷଣ କଥା କୋଉଠି ବି କୁହାଯାଇ ନାହିଁ। ତେଣୁ ବିଜେପିର ଯୋଉ କ୍ଲେମ ବା ସଂରକ୍ଷଣ କଥା କହିବା ଅର୍ଥ ହଉଛି, ମୁଁ ଭାବୁଛି ଯେ ସେମାନେ ନିଜେ ସଂରକ୍ଷଣ ସପକ୍ଷବାଦୀ ନୁହନ୍ତି, ସେମାନେ ଚାହାନ୍ତି ନାହିଁ ଏ ଦେଶର ଆଦିବାସୀ ଯୋଉମାନେ ଶ୍ରୀଭୁକ୍ତ ଜାତି ଏବଂ ଅନ୍ୟାନ୍ୟ ବର୍ଗ ପଛୁଆ ବର୍ଗ ଏମାନଙ୍କ ପାଇଁ ରିଜର୍ଭେସନ ରହୁ, ଏହି ମାନସିକତାରେ ବିଜେପି ବିଶ୍ୱାସ କରେ ନାହିଁ। ତେଣୁ ତାଙ୍କର ଏହି ଦୃଷ୍ଟିକୋଣ ତାଙ୍କର ଯୋଉ ଯୁକ୍ତି, ସେ ଯୁକ୍ତିକୁ ମୁଁ ଆଜି ଗ୍ରହଣ କରୁନାହିଁ। ଠିକ ଅଛି, ସମୟ ସରୁଛି ସୁଦର୍ଶନ ବାବୁ, ମୁଁ ଟିକେ ଅଟକଉଛି, ଉତ୍ତର ନେଇଯାଏ। ଲେଖାଶ୍ରୀ ମ୍ୟାଡ଼ାମ, ଯାହା ସୁଦର୍ଶନ ବାବୁ କହୁଥିଲେ ଯେ ଆପଣ ସଂରକ୍ଷଣ ସପକ୍ଷବାଦୀ ନୁହନ୍ତି, ପଛୁଆ ବର୍ଗ ସଂରକ୍ଷଣ ଚାହାନ୍ତୁ, ଏସ୍ସି ଏସ୍ଟି ସଂରକ୍ଷଣ ପାଆନ୍ତୁ, ଏକଥା ବିଜେପି ଚାହୁଁନାହିଁ, ସଂକ୍ଷେପରେ? ନାଇଁ, ମୁଁ ଭାବୁଛି ଯେ କାହା ମନରେ କ'ଣ ଅଛି ତାକୁ ସ୍ପେକୁଲେଟ୍ ନ କରିବାଟା ଭଲ। ଆଜି ତ ଆମେ କହୁଛୁ
যে ওবিসি এবং ইকোনমিক উইকার সেকশন মানক পাই যে সংরক্ষণটা দিয়া হইছে সেটা লাগু করা যাও। মু খালি আউ গোটা কথা কই দিয়ে যে সুপ্রিম কোর্ট কোনসি বার রখিনি যে 50% ম্যাক্সিমাম রিজর্ভেশন হেই পারিব নাই। যদি রাজ্য সরকার ফিল কলে তাঙ্কর ব্যাকওয়ার্ড কমিশন কু লগাই কিরি কিছি সাইন্টিফিক রিপোর্ট প্রস্তুত করিবে যে যৌথরে আপনকর জনসংখ্যা অনুসারে কেতে পছুয়া বর্গ কেতে ওবিসি কেতে ইকোনমিক উইকার সেকশন অচন্তি প্রমাণিত করি পারিবে তাহলে 50% রু অধিকা মধ্য সংরক্ষণ হেই পারিব। সরকার চাইলে হবো না, সরকার যদি ন চাইমে তাহলে কেমিতে হবো কু উইথস্ট্যান্ড করিব। এক্স্যাক্টলি মু সেই কথা আপনক কহুছি, তেণু এইটা সুপ্রিম কোর্ট কিছু বার দেইনি, সুপ্রিম কোর্ট কহুছি আপন করি পারিবে, আপন প্রমাণিত করন্তু যে আপনকর অধিকা পছুয়া বর্গর লোক অছন্তি, যেমতি সেইতি পাইকি কি তামিলনাড়ু 58% দেইছি, মহারাষ্ট্র 63% দেইছি, 63% কো বেসিস রে দেলে সেমানে প্রমাণিত কলে সাইন্টিফিক্যালি রিপোর্ট প্রোডিউস করিকরি রিসার্চ করিকরি যে এইটি আমার রাজ্যরে অধিকা লোক অছন্তি এই এই বর্গর তাঙ্কু সংরক্ষণ দরকার। ওড়িশা সরকার কর যে অভিযোগ আপন করছন্তি যে গোটে পটে যাহা প্রস্তাব রহিছি কেন্দ্রর যে 27% ওবিসি এবং সোসিও ইকোনমিক ব্যাকওয়ার্ড ক্লাস পাই 10% এমনি মিশে 37% শিক্ষা ক্ষেত্রে এবং চাকরি ক্ষেত্রে করা কথা সংরক্ষণ কিন্তু সরকার করুনা। বহু বহু ধন্যবাদ লেখাশ্রী ম্যাডাম, সুদর্শন বাবু আপনার বহু বহু ধন্যবাদ আমার সহ এতে সম্বন্ধে থাকলে, শ্রীকান্ত বাবু বহু বহু ধন্যবাদ। কিন্তু গোটি কথা কুয়াযাইপারে যে গোটিয়ে পটে যাহা নিয়ম রয়েছে সংবিধান ব্যবস্থা রয়েছে সংরক্ষণ ব্যবস্থা তাকু সরকার লাগু করুনা, 27% শিক্ষা ক্ষেত্রে ওবিসি মানি এবং চাকরি ক্ষেত্রে তা সহিত যে আর্থিক অনগ্রসর লোক সে 10% এহা কেন্দ্র ব্যবস্থা করেছি কিন্তু রাজ্য সরকার এখন লাগু করুনা। কিন্তু অপরপক্ষে যে নূয়া সংরক্ষণ কোটা কু নেই শিক্ষা ক্ষেত্রে নূয়া সংরক্ষণ কোটা ডাক্তারী পাঠ্যক্রম হোক ইঞ্জিনিয়ারিং পাঠ্যক্রম হোক যে নূয়া ব্যবস্থা লাগু করা যাচ্ছেন বা ক্যাবিনেট্রে মোহর মারিছেন তাকে নিয়ে অনেক প্রশ্নবাচী সৃষ্টি হয়েছে। সময় সরিছি, প্রশ্নকাল এইটি রাখা, নমস্কার।